ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି ଶାସକ ବିଜୁ ଜନତା ଦଳରେ। ବିଜେଡ଼ି ଭର୍ସେସ୍ ବିଜେଡ଼ି, ବିଜେଡ଼ି ବିରୋଧୀଙ୍କୁ କାଉଣ୍ଟର କରିବ ନା ନିଜ ଦଳର ବିଦ୍ରୋହୀଙ୍କୁ କାଉଣ୍ଟର କରିବ, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ସୌମ୍ୟରଞ୍ଜନ ପଟ୍ଟନାୟକ ଆର୍ଟିକିଲ୍ ଲେଖିବେ, ତାକୁ କାଉଣ୍ଟର କରାଯିବ ବିଜେଡ଼ି ଫୋରମ୍ରେ, ଏବଂ ବା ବିଭିନ୍ନ ପ୍ରକାର ନେତାମାନେ ତାକୁ କାଉଣ୍ଟର କରୁଛନ୍ତି। କେନ୍ଦ୍ରାପଡ଼ାରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁ ଇଏ ନିଶ୍ଚିତ ଭାବରେ ଏକ ଅସ୍ୱାଭାବିକ ପରିସ୍ଥିତି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି, ସବୁବେଳେ ଆମେ ବିଜେଡ଼ିରେ ଦେଖିଛେ ଅନୁଶାସନକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଯେଉଁମାନେ ଅନୁଶାସନ ଭଙ୍ଗ କରିଛନ୍ତି ଯେତେବେଳେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଏହାକୁ ସବୁବେଳେ ଏନ୍ସିଓର କରାଯାଏ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଯାଉଛି, ଏଥିରେ ଅନୁଶାସନ କେଉଁଠି ନା କେଉଁଠି ଟିକିଏ ଢିଲାଇ ପଡ଼ିଛି, ଯାହାର ପରିପ୍ରକାଶ ଘଟୁଛି ନେତାମାନଙ୍କର ବୟାନବାଜିରେ, ନେତାମାନଙ୍କର ଲେଖାରେ। ତେଣୁ ଏ ପ୍ରକାର ପରିସ୍ଥିତିକୁ ଦଳର ସୁପ୍ରିମୋ କିଭଳି ଭାବରେ ହ୍ୟାଣ୍ଡେଲ୍ କରିବେ, ତାହା ତ ଆଗାମୀ ସମୟ କହିବ। କିନ୍ତୁ ଦଳ ପାଇଁ ଇଏ ଗୋଟିଏ ଭଲ ସଙ୍କେତ ନୁହେଁ, ଯେହେତୁ ଆଗକୁ ପୌର ନିର୍ବାଚନ ରହିଛି, ଆପଣଙ୍କର ଅର୍ବାନ ପଞ୍ଚାୟତ ନିର୍ବାଚନ ରହିଛି। ସେ ଦୃଷ୍ଟିରୁ ଦଳକୁ ଶୃଙ୍ଖଳାର ଟ୍ରାକ୍କୁ ପୁଣି ଫେରିବାକୁ ପଡ଼ିବ ଏବଂ ଏହି ପ୍ରକାର ଯେଉଁ ଇନ୍ଫାଇଟିଂ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଦଳ ବିଜେଡ଼ି ଭର୍ସେସ୍ ବିଜେଡ଼ି, ଆକୁ ଯଦି ଚେକ୍ ଦିଆ ନଯାଏ ତାହେଲେ ଏଇଟା ଦଳ ପାଇଁ ଘାତକ ହେବ। ଗୋଟିଏ ସମୟ ଗୋଟିଏ କଥା ବାରମ୍ବାର ବିଜେଡ଼ିର କିଛି ନେତା ସିଧାସଳଖ ନିଜର ମାଇଣ୍ଡ ଓପନ୍ ନକଲେ ମଧ୍ୟ ଅନେକ ଫୋରମ୍ରେ ସେମାନେ ଅଭିଯୋଗ କରିଆସିଛନ୍ତି ଯେ ଆମକୁ କହିବାର ସୁଯୋଗ ନାହିଁ, ପାର୍ଟିର ମିଟିଂ ଠିକ୍ ସମୟରେ ହେବା ଦରକାର ଏବଂ ଦଳୀୟ ଫୋରମ୍ରେ ଏସବୁ ବିଷୟଗୁଡ଼ିକ ଚର୍ଚ୍ଚା ହେବା ଦରକାର। ଯେତେବେଳେ ସୁଯୋଗ ସଙ୍କୁଚିତ ହୁଏ ସେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ବର୍ତ୍ତମାନ ଇଏ ଗୋଟିଏ କଥା ଗୋଟିଏ ଇସାରା ଦେଉଛି ଯେ ଦଳ ପାଇଁ ଗୋଟିଏ ଏଭଳି ସ୍ଥିତି ତିଆରି କରିଛି, ଯେତେବେଳେ ବିରୋଧୀମାନେ ଘେରିବାକୁ ଆରମ୍ଭ କରିଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇକି, ସଙ୍ଗୀନ ପ୍ରସଙ୍ଗକୁ ନେଇକି ଶାସକ ଦଳକୁ ଘେରିବାକୁ ଆରମ୍ଭ କରିଛନ୍ତି, ସରକାରଙ୍କୁ ଘେରିବାକୁ ଆରମ୍ଭ କରିଛନ୍ତି, ସେହି ସମୟରେ ଦଳ ଭିତରୁ ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି। ତେଣୁ ଏ ସ୍ଥିତିକୁ ହ୍ୟାଣ୍ଡେଲ୍ କରାଯିବାର, ଦୃଢ଼ ଭାବରେ ହ୍ୟାଣ୍ଡେଲ୍ କରାଯିବାର ଆବଶ୍ୟକତା ରହିଛି ଏବଂ ଆମେ ଦେଖିବା ଆଗକୁ କିଭଳି ଭାବରେ ଆକୁ ଟ୍ୟାକେଲ୍ କରାଯାଉଛି ଏବଂ ଯେଉଁମାନେ ଭିନ୍ନ ସ୍ୱର ପୋଷଣ କରୁଛନ୍ତି ଏବଂ ଦଳ ପାଇଁ ବିଶୃଙ୍ଖଳିତ ବାତାବରଣ ତିଆରି କରୁଛନ୍ତି ସେମାନଙ୍କ ବାବଦରେ ଦଳର ସୁପ୍ରିମୋ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଦେଖନ୍ତୁ ଦୁଇଟି କଥା ହେଉଛି, ଏଥିରେ ଦଳ ପାଇଁ ଗୋଟେ ମଜବୁରୀ ହେଉଛି ଯେ ଦଳ ଗୋଟିଏ ସମୟରେ ବିଭିନ୍ନ ମିଡ଼ିଆର ମାଲିକମାନଙ୍କୁ ଆଣିକି ଦଳ ସହିତ ସାମିଲ କରାଗଲା, ତେଣୁ ସେମାନଙ୍କର ସମ୍ପାଦକୀୟ ସ୍ୱାଧୀନତା ଅଛି। ଗୋଟିଏ ପଟରେ ସମ୍ପାଦକୀୟ ସ୍ୱାଧୀନତା ଏବଂ ଅନ୍ୟପଟେ ଦଳୀୟ ଅନୁଶାସନ, ଆ ଭିତରେ ଯେଉଁ କଟକଣାଟି ରହିଛି, ଯେଉଁ ସୀମାରେଖାଟି ରହିଛି, ଅନେକ ସମୟରେ ଏ ସୀମାରେଖା ବାଧକ ସାଜୁଛି ଏବଂ ଏହି ସୀମାରେଖାକୁ ଡେଇଁକି କିଛି ନେତା ଯେତେବେଳେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ସେତେବେଳେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି। ଯେଉଁମାନଙ୍କୁ ଅଣାଯାଇଥିଲା ଦଳକୁ ମିଡ଼ିଆର ମାଲିକମାନଙ୍କୁ ବା ମିଡ଼ିଆର ମୁଖିଆମାନଙ୍କୁ, ଗୋଟିଏ ଆଶା କରାଯାଉଥିଲା ଯେ ସେମାନଙ୍କର ମିଡ଼ିଆକୁ ଦଳୀୟ କାର୍ଯ୍ୟରେ ବିନିଯୋଗ କରାଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଦେଖାଗଲା ସେ ଗୋଟେ ବୁମେରାଙ୍ଗ ହୋଇଛି, ଇଏ ଗୋଟେ ଭୁଲ ପଦକ୍ଷେପ ବୋଲି ବର୍ତ୍ତମାନ ପ୍ରମାଣିତ ହୋଇଛି।